ରେଡିଓ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ। ରେଡିଓ ଶ୍ରୀକ୍ଷେତ୍ର ଶୁଣୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ, ପ୍ରଣାମ। ଶ୍ରୋତାବନ୍ଧୁ, ରେଡିଓ ଶ୍ରୀକ୍ଷେତ୍ରରେ ଆଜି ଆମେ ଆଲୋଚନା କରିବା ଦର୍ପ ଦଳନ ରଥର ରହସ୍ୟ, ଯାହାକୁ ମୂଳତଃ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଲେଖିଛନ୍ତି ବା ତାଙ୍କର ମତ ପୋଷଣ କରିଛନ୍ତି। ତାଙ୍କ ମତରେ ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ଗୋଟିଏ ତତ୍ତ୍ୱର ଅସ୍ତିତ୍ୱ ଥିଲା। କାଳକ୍ରମେ ବିକାଶ ପ୍ରକ୍ରିୟାରେ ସେହି ଏକ ତତ୍ତ୍ୱରେ ଶକ୍ତିର ପ୍ରାଦୁର୍ଭାବ ହେଲା। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଶକ୍ତିର ଉନ୍ମେଷରେ ଇଚ୍ଛାଶକ୍ତି ଉତ୍ପନ୍ନ। ଏକରୁ ଅନେକ ହେବି ଏଇ ଯେଉଁ ଇଚ୍ଛା, ତାହା ମୂଳ ତତ୍ତ୍ୱରେ ସଂକ୍ରମିତ ହେଲା। ଇଚ୍ଛାଶକ୍ତିର ସଂଯୋଗରେ ବହୁ ରୂପର ସୃଷ୍ଟି। ଏହି ରୂପ ସବୁ ଦେବତ୍ୱର ଅସ୍ତିତ୍ୱ ପ୍ରାପ୍ତ କରେ। ଉକ୍ତ ଶକ୍ତିଯୁକ୍ତ ମୂଳ ତତ୍ତ୍ୱକୁ କେହି ବ୍ରହ୍ମଶକ୍ତି ରୂପେ ବିବେଚନା କଲେ ତ କେହି ଶିବଶକ୍ତି। କେବଳ ଉପାସନାକୁ ଆପଣେଇ ନେଇ ଅନ୍ତିମ ଲକ୍ଷ୍ୟର ଯାତ୍ରାରେ ଇଏ ଏକ ଏକ ପାରିଭାଷିକ ଶବ୍ଦ ଆମେ ବୁଝିବା ପାଇଁ ଓ ବୁଝେଇବା ପାଇଁ। ଏହି ଶିବଶକ୍ତି ତତ୍ତ୍ୱକୁ ନେଇ ଯେଉଁ ମାର୍ଗ ବିକାଶ ଲାଭ କଲା, ତାହା ହେଲା ତନ୍ତ୍ର ମାର୍ଗ। ତନ୍ତ୍ର ପରମ୍ପରାରେ ପୁରୁଷ ଓ ପ୍ରକୃତିକୁ ଏକକରେ ପରିଣତ କରିବାର କ୍ରିୟା ହିଁ ସାଧନା। ଏହି ସାଧନା ଶରୀର ଭିତରେ ଥିବା ପୁରୁଷ ତତ୍ତ୍ୱ ତଥା ମାତୃତତ୍ତ୍ୱର ସଂଯୋଗ କରାଏ। ସଗୁଣକୁ ନିର୍ଗୁଣ କରିବା ପାଇଁ ପ୍ରଯତ୍ନ କରେ। ତନ୍ତ୍ର ମାର୍ଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱରାଟକୁ ବିରାଟରେ ମିଶାଇ ଦେବା। ଏଇଥିପାଇଁ ସମସ୍ତ ସାଧନା ପ୍ରକ୍ରିୟା ନିର୍ଦ୍ଦିଷ୍ଟ ହୋଇଛି। ଏହା ତର୍କାଶ୍ରୟୀ ଦର୍ଶନ ନୁହେଁ, କ୍ରିୟାଭିତ୍ତିକ ଦର୍ଶନ। ତନ୍ତ୍ର ମାର୍ଗରେ ସାଧକର ଶରୀର ହିଁ ହେଉଛି ରଥ, ରଥ ହେଉଛି ବିଶ୍ୱ, ବିଶ୍ୱ ହେଉଛି ରଥ। ରଥ ରୂପୀ ଶରୀରରେ ଯେଉଁ ଆତ୍ମଶକ୍ତି ଅନ୍ତର୍ନିହିତ ରହିଛି, ତାହା ହିଁ ସାଧକର ଆରାଧ୍ୟ। ଏହି ନିଗୂଢ଼ ତତ୍ତ୍ୱର ଧାରାକୁ ଖୁବ୍ ମର୍ଯ୍ୟାଦାର ସହିତ ପ୍ରତିପାଦିତ କରିଛି ଆମର ଶ୍ରୀ ଜଗନ୍ନାଥ ଚେତନା। ମହାପ୍ରଭୁଙ୍କ ଚେତନାର ଏହି ମାନବିକ ମୂଲ୍ୟବୋଧ ଆକୃଷ୍ଟ କରିଛି ସନାତନ ଧାରାର ସାଧୁ ସନ୍ଥ ସମ୍ପ୍ରଦାୟର ପ୍ରତିଷ୍ଠାତାମାନଙ୍କୁ, ସର୍ବୋପରି ଆନନ୍ଦ ପିପାସୁ ସାଧାରଣ ଭକ୍ତଟି। ଶ୍ରୀ ଜଗନ୍ନାଥ ଚେତନାର ମାତୃଶକ୍ତିକୁ ଆମେ ବୁଝିବା ପାଇଁ ହେଲେ ଏହି ଚେତନାରେ ମାତୃଚେତନା କିପରି ମୂଳରୁ ପ୍ରାଧାନ୍ୟ ଲାଭ କରିଆସିଛି, ତାହା ସମ୍ୟକ ଅବଗତ ହେବା ଜରୁରୀ, ଯାହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହି ଚେତନାକୁ ପ୍ରଭାବଶାଳୀ କରିଛି। ଶ୍ରୀ ଜଗନ୍ନାଥ ଚେତନାରେ ମାତୃଚେତନା ମୂଳବିନ୍ଦୁରେ ସଠିକ୍ ଅଛି। ବିଭିନ୍ନ ସମ୍ପ୍ରଦାୟର ଅଙ୍ଗୀଭୂତ ଉପାସନାରେ ସାମାନ୍ୟ ଭିନ୍ନ ରୂପେ ଦୃଶ୍ୟମାନ ବି ହେଉଛି। ଯେପରି ସୁଭଦ୍ରା ଉପାସନା। ସୁଭଦ୍ରା ଉପାସନା, ଏ ଉପାସନା ଦୃଷ୍ଟିରୁ ସୁଭଦ୍ରାଙ୍କୁ ଭିନ୍ନ ଭିନ୍ନ ଭାବରେ ସମ୍ପ୍ରଦାୟମାନେ ଗ୍ରହଣ କରିଛନ୍ତି ସତ୍ୟ, କିନ୍ତୁ ମୂଳଭୂତ ସିଦ୍ଧାନ୍ତ ସଠିକ୍ ଅଛି। ସୁଭଦ୍ରା ହେଉଛନ୍ତି ମାତୃଚେତନାର ଆଦ୍ୟ ବିମର୍ଶ। ଶ୍ରୀ ଜଗନ୍ନାଥଙ୍କର ସମଗ୍ର ଉପାସନାରେ ସେ ସଂଶ୍ଳିଷ୍ଟ। ସୁଭଦ୍ରାଙ୍କର ସାମଗ୍ରିକ ଆକଳନ ଆମର ପ୍ରସଙ୍ଗ ଦୃଷ୍ଟିରୁ ବରଣ୍ୟ ନୁହେଁ। କେବଳ ରଥଯାତ୍ରା ପରି ଏକ ମହୋତ୍ସବରେ ମାତୃଚେତନାର ଦିଗନ୍ତ ବିସ୍ତାରୀ ମାନବିକ ମୂଲ୍ୟବୋଧକୁ ସାମାନ୍ୟ ଦୃଷ୍ଟି ଦେବା ଆମର ଲକ୍ଷ୍ୟ। ପୂର୍ବରୁ କୁହାଯାଇଛି, ସଗୁଣରୁ ନିର୍ଗୁଣ ହେବାକୁ ହେଲେ, ସ୍ୱରାଟକୁ ବିରାଟରେ ମିଶାଇ ଦେବାକୁ ହେଲେ ମାତୃଚେତନାର ମାଧ୍ୟମ ହିଁ ପ୍ରାଥମିକ ଆବଶ୍ୟକତା। ଏହି ମାତୃଚେତନାର ଆତ୍ମଶକ୍ତି ହେଉଛନ୍ତି ସୁଭଦ୍ରା। ଅତଏବ ମାତୃଚେତନାର ଆତ୍ମଶକ୍ତି ସୁଭଦ୍ରା ଏହି ବାହିକ ଅବବୋଧର ମଧ୍ୟ ଆତ୍ମଶକ୍ତି, ଅର୍ଥାତ୍ ଶରୀର ରୂପୀ ରଥର ଆତ୍ମଶକ୍ତି ହେଉଛନ୍ତି ସୁଭଦ୍ରା, ଉତ୍ତମ ଭଦ୍ରା। ଏହି ଆତ୍ମଶକ୍ତିକୁ ଆପଣେଇବା ପାଇଁ ଗର୍ବ ଅହଙ୍କାର ତ୍ୟାଗ କରିବାକୁ ପଡ଼େ। ଅହଙ୍କାର ହିଁ ଦର୍ପ। ଇଏ ଦର୍ପ ଦଳନ ନ ହେଲେ ଆତ୍ମଶକ୍ତି କାହିଁ କେତେ ଦୂର। ସେହି ଆତ୍ମଶକ୍ତି ସ୍ୱରୂପା ସୁଭଦ୍ରା ନିଜେ ଆରୋହଣ କରନ୍ତି ଦର୍ପ ଦଳନ ରଥରେ। ଦର୍ପର ଦ୍ୱାଦଶ ଅବଗୁଣକୁ ବିଲୋପ କରିବା ପାଇଁ 12ଟି ଚକ୍ର ଉପରେ ନିର୍ଭର କରେ ଆତ୍ମଶକ୍ତିଙ୍କର ଦର୍ପ ଦଳନ ରଥ। ୟାକୁ ରକ୍ଷା କରନ୍ତି ଜୟଦୁର୍ଗା। ଦର୍ପଦଳନ ରଥର ଶୀର୍ଷରେ ଅର୍ଥାତ୍ ଆଜ୍ଞାଚକ୍ରରେ ନିୟନ୍ତ୍ରଣ କରୁଛନ୍ତି ତ୍ରିପୁର ସୁନ୍ଦରୀ।
ଦର୍ପଦଳନର ବ୍ୟୁହ ରକ୍ଷା କରୁଛନ୍ତି ସପ୍ତଶକ୍ତି। ଏମାନେ ତନ୍ତ୍ର ମାର୍ଗର ସପ୍ତଧାରାର ଗୋଟିଏ ଗୋଟିଏ ଆଧାର ସ୍ତମ୍ଭ। ସେମାନେ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ବାରାହୀ, କାତ୍ୟାୟନୀ ଓ କାଳୀ। ଦର୍ପଦଳନର କବଚ ହେଲେ ଶ୍ରୀଦେବୀ ଓ ଭୂଦେବୀ। ଦର୍ପଦଳନର ଧ୍ୱଜାରୁ ଆକର୍ଷଣ କରୁଛନ୍ତି ନାଦାନ୍ମିକା। ରଥ ସଞ୍ଚାଳକ କର୍ତ୍ତା ହେଉଛନ୍ତି ଅର୍ଜୁନ। ଏ ହେଉଛି ବିମର୍ଶ ହେଲା ଯେ ଶରୀର ରଥର ଆତ୍ମଶକ୍ତି ଦେବୀ ସୁଭଦ୍ରାଙ୍କୁ ଏକାନଂସା ଭାବରେ ବହୁ ଆଲୋଚକ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏମାନେ ମହାଭାରତର ବନପର୍ବ, ହରିବଂଶର 58 ଅଧ୍ୟାୟ ଏବଂ ବୃହତ ସଂହିତା ଗ୍ରନ୍ଥର ବର୍ଣ୍ଣନାକୁ ଭିତ୍ତି କରି ସୁଭଦ୍ରାଙ୍କୁ ଏକାନଂସା କହିଛନ୍ତି। ଏକାନଂସା ବ୍ରହ୍ମାଙ୍କ ଅଂଶରୁ ଜାତ ଯୋଗକନ୍ୟା। ବଳଭଦ୍ର ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଅବସ୍ଥିତ ଏହି ତଥ୍ୟକୁ ଆଧାର କରି ମତ ଦେଇଛନ୍ତି ଯେ ସୁଭଦ୍ରା ହେଉଛନ୍ତି ଏକାନଂସା। କୃଷ୍ଣଙ୍କୁ ଏ କ୍ଷେତ୍ରରେ ଶ୍ରୀଜଗନ୍ନାଥ ରୂପେ ବିବେଚନା କରିଛନ୍ତି। ଏମାନେ ଭୁଲି ଯାଇଛନ୍ତି ଯେ ଯେଉଁ ମହାଭାରତ ଗ୍ରନ୍ଥକୁ ଭିତ୍ତି କରି ଏହି ମତ ଦେଇଛନ୍ତି ସେହି ମହାଭାରତ ସମୟରେ ପୁରୁଷୋତ୍ତମ କ୍ଷେତ୍ରର ସ୍ଥିତି ଥିଲା। ଅନ୍ତର୍ବେଦୀରେ ତିଳତର୍ପଣ ବିଧି ସର୍ବଭାରତୀୟ ହୋଇସାରିଥିଲା। ମହାଭାରତର ପୁରୁଷୋତ୍ତମ ଚେତନା ହିଁ ପାଞ୍ଚରାତ୍ର ଆଗମର ସୃଷ୍ଟି ରହସ୍ୟ ଉନ୍ମୋଚିତ ହେବା ପରେ ଶ୍ରୀଜଗନ୍ନାଥ ରୂପେ ପ୍ରସିଦ୍ଧି ଲାଭ କରିଅଛି। ଏପଟେ ମୂର୍ତ୍ତିତତ୍ତ୍ୱ ଦୃଷ୍ଟିରୁ ଶ୍ରୀଜଗନ୍ନାଥ ଚେତନାର ଆତ୍ମଶକ୍ତି ରୂପା ସୁଭଦ୍ରାଙ୍କଠାରୁ ଏକାନଂସାଙ୍କର ମୂର୍ତ୍ତିତତ୍ତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ଏକାନଂସା ସମ୍ପୂର୍ଣ୍ଣ ଚାମୁଣ୍ଡା ପର୍ଯ୍ୟାୟର ଦେବୀ। ଦର୍ପଦଳନ ରଥର ବ୍ୟୁହ ରକ୍ଷାକର୍ତ୍ତି କିପରି ରଥର ଆତ୍ମଶକ୍ତି ହେବେ? ମହାନିର୍ବାଣ ତନ୍ତ୍ର ମତରେ ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଅର୍ଥାତ୍ 10 ମହାବିଦ୍ୟା ମଧ୍ୟରେ ଅନ୍ୟତମ ମହାବିଦ୍ୟା। ଏହା ଦାର୍ଶନିକ ଦୃଷ୍ଟିରୁ ସଠିକ୍ ପରି ବି ଲାଗୁଛି। ଆଦ୍ୟାଶକ୍ତି ହିଁ ଭୁବନର ଈଶ୍ୱରୀ ହୋଇପାରନ୍ତି। ଶ୍ରୀଜଗନ୍ନାଥ ଉପାସନାର ଏହି ମାତୃଚେତନାକୁ ତନ୍ତ୍ରଧାରାର ଦକ୍ଷିଣାଚାରୀମାନେ ଭୁବନେଶ୍ୱରୀ ଭାବରେ ସମନ୍ୱିତ କରିଛନ୍ତି। ପ୍ରକୃତପକ୍ଷେ ବୈଷ୍ଣବ ଆଗମ ମତରେ ଆତ୍ମଶକ୍ତି ରୂପା ଦେବୀ ସୁଭଦ୍ରା ହିଁ ଆଦ୍ୟାଶକ୍ତି। ସୁଭଦ୍ରା ପ୍ରାଣନାଥସ୍ୟ ଜଗନ୍ନାଥସ୍ୟ ମଙ୍ଗଳମ୍। ଏହି ତତ୍ତ୍ୱ ପ୍ରମାଣିତ କରୁଛି ଯେ ଶ୍ରୀଜଗନ୍ନାଥ ଚେତନାର ସେ ହେଉଛନ୍ତି ଆତ୍ମଶକ୍ତି। ସେଇଥିପାଇଁ ତ ଶୈବ ଆଗମ ଏବଂ ତନ୍ତ୍ର ଆଗମବାଦୀମାନେ ସୁଭଦ୍ରା ପୂଜିତ ହେଉଥିବା ଭୁବନେଶ୍ୱରୀ ମନ୍ତ୍ର ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଶ୍ରୀମନ୍ଦିରରେ ଶକ୍ତି ଉପାସନା ପ୍ରବନ୍ଧରେ ବହୁ ଐତିହାସିକ ତଥ୍ୟର ପର୍ଯ୍ୟାଲୋଚନା କରି ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠିତ ଦେବୀ ସୁଭଦ୍ରା ବାସ୍ତବରେ ବିଶ୍ୱଜନନୀ ଆଦ୍ୟା ପ୍ରକୃତି ସ୍ୱରୂପିଣୀ। ଯେଉଁ ଐତିହାସିକମାନେ ଶିଳାଲେଖର ଦୁର୍ଗା ଭଦ୍ରାମ୍ବିକା ଶବ୍ଦକୁ ନେଇ ଭଦ୍ରା ଶବ୍ଦ ଥିବାରୁ ସୁଭଦ୍ରା ବୋଲି ସମନ୍ୱୟ କରିଛନ୍ତି, ସେମାନେ ଓଡ୍ରତାନ୍ତ୍ରିକ ପରମ୍ପରା ସମ୍ବନ୍ଧରେ ସାମାନ୍ୟତମ ସତର୍କତା ଅବଲମ୍ବନ କରିବାକୁ ଭୁଲି ଯାଇଥିବାର ମନେ ହୁଏ। ଶକ୍ତିଙ୍କର ଦୁର୍ଗା ସ୍ୱରୂପ ଏବଂ ଦୁର୍ଗାଙ୍କର ଉପାସନା ଧାରା ଓଡ୍ର କଳିଙ୍ଗ ଭୂଖଣ୍ଡରୁ ସୃଷ୍ଟି। ଦୁର୍ଗା ହିଁ ଭଦ୍ରାମ୍ବିକା ହୋଇପାରନ୍ତି, ପୁନଃ ମହିଷାମର୍ଦିନୀ ହୋଇପାରନ୍ତି। ଏହା ହିଁ ସ୍ୱରୂପ ନିର୍ଦ୍ଦିଷ୍ଟ କରିବାର ଲକ୍ଷ୍ୟ ନେଇ ଦୁର୍ଗାଙ୍କର ଶାନ୍ତ ସ୍ୱରୂପ ଉତ୍କୀର୍ଣ୍ଣ ହୋଇଛି ଶିଳାଲେଖରେ। ଦୁର୍ଗା ହିଁ ସେତେବେଳେ ଓଡ଼ିଶାର ରାଜବଂଶମାନଙ୍କର ଆରାଧ୍ୟ ଶକ୍ତି ଥିଲେ। ଶକ୍ତିଙ୍କର ଦୁର୍ଗା ସ୍ୱରୂପା ଭଦ୍ରାମ୍ବିକା ପୁଣି ମୂଳ ଆଦ୍ୟାଶକ୍ତି ସ୍ୱରୂପା ସୁଭଦ୍ରା କିପରି ହେବେ? ମନ୍ତ୍ରରୁ ଦେବତା, ଭିନ୍ନ ଭିନ୍ନ ମନ୍ତ୍ର ଅନୁଯାୟୀ ଦେବ ଓ ଦେବୀଙ୍କ ସ୍ୱରୂପ। ଯେଉଁ ମନ୍ତ୍ରରୁ ଦୁର୍ଗା ସୃଷ୍ଟି ହୋଇ ଉପାସିତ ହେଲେ ସେହି ମନ୍ତ୍ରରେ କ'ଣ ସୁଭଦ୍ରା ସୃଷ୍ଟି ହୋଇଥିଲେ ନା ଉପାସିତ ହେଉଛନ୍ତି? ତେବେ ଗୋଟିଏ ଶକ୍ତିକୁ ଅନ୍ୟ ଶକ୍ତିଙ୍କ ସ୍ୱରୂପ ସହିତ ସମନ୍ୱୟ କରି ଏକ ବୋଲି କହିଦେବା ସାଧାରଣ କଥା ନୁହେଁ। ସେତିକି ସ୍ପର୍ଦ୍ଧା ଥିବା ଦରକାର ଆଦିଶଙ୍କରଙ୍କ ପରି ନିଜ ଛାତିରେ ହାତ ଦେଇ ମୁଁ ବ୍ରହ୍ମ ବୋଲି ଘୋଷଣା କରିବା ପାଇଁ। ଯଥାଯଥ ଭାବରେ ବାମଦେବ ସଂହିତା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମନ୍ମଥ ଚନ୍ଦ୍ରିକା ଓ ଚିତ୍ତବୋଧରେ ସୁଭଦ୍ରାଙ୍କ ବାସ୍ତବ ସ୍ୱରୂପ ସ୍ପଷ୍ଟ ହୋଇଛି। ସଂସ୍କୃତରେ ଲିଖିତ ବାମଦେବ ସଂହିତା ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମୟ ପରେ ଲିଖିତ। ମହାପୁରୁଷ ଅଚ୍ୟୁତ ତାଙ୍କର 2ଟି ଯାକ ବହିରେ ସୁଭଦ୍ରା ହିଁ ଆଦ୍ୟାଶକ୍ତି ବୋଲି ଉଦ୍ଘୋଷଣା କରିବା ପରେ ବାମଦେବ ସଂହିତାର ରଚୟିତା ସଂସ୍କୃତ ଭାଷାରେ ଏହି ମତକୁ ଦୋହରାଇଛନ୍ତି। ଅଚ୍ୟୁତାନନ୍ଦ ଲେଖିଲେ, ଅନନ୍ତଟି ବଳଦେବ ଶୁଣ ହେ ସୁଜନ, ଆଦ୍ୟାଶକ୍ତି ସୁଭଦ୍ରାଟି ବିଜୟ ମଧ୍ୟେଣ।
ଇଏ ହେଉଛି ମନ୍ମଥ ଚନ୍ଦ୍ରିକାରେ। ଏବଂ ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ବଳଭଦ୍ର ରୂପେ ତୁମ୍ଭେ ଶିବ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବେ ରହି। ଇଏ ହେଉଛି ଚିତ୍ତବୋଧ। ଯଥାର୍ଥରେ ଓଡ଼ିଶାର ବିଖ୍ୟାତ ମହାପୁରୁଷ ରାୟ ରାମାନନ୍ଦ ଗୌଡ଼ୀୟ ବୈଷ୍ଣବ ଶିଷ୍ୟମାନଙ୍କୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବୁଝେଇଲା ବେଳେ ଦେବୀ ସୁଭଦ୍ରାଙ୍କୁ ଯେପରି ବର୍ଣ୍ଣନା କରିଛନ୍ତି ତାହା ସ୍ମରଣଯୋଗ୍ୟ। ସେ ରାଧାକୃଷ୍ଣଙ୍କୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ସହିତ ସମନ୍ୱୟ କରିଛନ୍ତି। ତାଙ୍କ ମତରେ ରାଧାକୃଷ୍ଣ ଯେପରି ଏକ, ଏହି ତ୍ରିମୂର୍ତ୍ତି ସେହିପରି ଏକ। ଯେପରି ସତ୍ ଓ ଚିତ୍ର ବିଗ୍ରହ ଶ୍ରୀକୃଷ୍ଣ, ଆନନ୍ଦର ବିଗ୍ରହ ଶ୍ରୀରାଧା, ସେହିପରି ଶ୍ରୀ ବଳଦେବ ସତ୍, ଶ୍ରୀଜଗନ୍ନାଥ ଚିତ୍ ଓ ଦେବୀ ସୁଭଦ୍ରା ଆନନ୍ଦର ବିଗ୍ରହ। ଆଦ୍ୟାଶକ୍ତି ହିଁ ଆନନ୍ଦମୟୀ। ଏକରୁ ବହୁ ହେବି, ଏହି ଇଚ୍ଛାରେ ସେହି ଆଦ୍ୟାଶକ୍ତି ହିଁ ଆତ୍ମଶକ୍ତି ରୂପେ ସମସ୍ତ ଜୀବରେ ବିଦ୍ୟମାନ। ଶରୀର ରୂପକ ରଥରେ ସେ ଯେପରି ଆତ୍ମଶକ୍ତି, ବିଶ୍ୱରୂପକ ରଥରେ ସେ ହିଁ ଆତ୍ମଶକ୍ତି। ଏହା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଜ୍ୱଳନ୍ତ ପରାକାଷ୍ଠା, ଯାହାକୁ ସଠିକ୍ ଭାବରେ ଅନୁଭବ କରି ଓଡ଼ିଶାର ବୈଷ୍ଣବମାନେ ପ୍ରଥମେ ବିଶ୍ୱକୁ ଜଣାଇଥିଲେ। ଶ୍ରୀ ଜଗନ୍ନାଥ ଚେତନାର ରଥ ମହୋତ୍ସବ ହିଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଲୌକିକ ଲୀଳା। ଏହି ମହୋତ୍ସବରେ ଆତ୍ମଶକ୍ତି ଦେବୀ ସୁଭଦ୍ରା ଦର୍ପ ଦଳନ କଲା ପରେ ଯାଇ ଦର୍ଶନ ମିଳେ ଶ୍ରୀ ଦାରୁ ବ୍ରହ୍ମଙ୍କର। ଦର୍ପ ଦଳନ ପାଇଁ ସେ ହୋଇଯାନ୍ତି ମହାପ୍ରଭୁଙ୍କ ଆୟୁଧ ଯୁକ୍ତା। ଗୋଟିଏ ଆୟୁଧ ଆଦ୍ୟାଶକ୍ତିଙ୍କ ପାଇଁ ଯଥେଷ୍ଟ, କାରଣ କାର୍ଯ୍ୟ ଗୋଟିଏ, ଆନନ୍ଦ ଦେବା, ଯେହେତୁ ସେ ଆନନ୍ଦମୟୀ। ଭକ୍ତ ତାର ଇଷ୍ଟପ୍ରାପ୍ତିରେ ଆନନ୍ଦ ପାଏ। ଭକ୍ତ ପାଇଁ ଇଷ୍ଟପ୍ରାପ୍ତି ହେଉଛି ଦାରୁ ବ୍ରହ୍ମଙ୍କ ସାକ୍ଷାତକାର। ମାଙ୍କୁ ଛାଡ଼ିଦେଲେ ବାସ୍ତବରେ ଆନନ୍ଦ ଦେବ କିଏ? ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଅନ୍ତର୍ଗତ ଦର୍ପଦଳନ ରଥର ରହସ୍ୟ। ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ହେବ ସାକ୍ଷାତ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସପରିବାର ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା କରୁଛୁ। ନମସ୍କାର। ଜୟ ଜଗନ୍ନାଥ।